କିଛି ଚଟପଟା ଖାଇବା ପାଇଁ ଆଉ ଜଲ୍ଦି କରିକି ଖାଇବା ପାଇଁ, ଭାତ ସାଙ୍ଗରେ ହଉ, ରୁଟି ସାଙ୍ଗରେ ହଉ କି ଚକୁଳି ପିଠା ସାଙ୍ଗରେ ହଉ, ଆମେ ଆଜି ନେଇଛେ ଆଳୁ। ତା ସାଙ୍ଗରେ ନେବା ସିଝା ହେଇଥିବା ବଏଲ୍ଡ ଟମାଟୋ। ତାକୁ ଦେହରେ ମୁଁ ଜିରା ପକାଇଛି ଆଉ 2ଟା ଗ୍ରୀନ୍ ଚିଲି। ବାସ୍, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଳୁଟାକୁ ଭଲସେ ଚକଟି ନେବା, ପେଷ୍ଟ କରିଦେବା ପରେ। ପେଷ୍ଟ କଲା ପରେ ଫୁଟଣ, ଟିକେ ନାକୁ ମଷ୍ଟାର୍ଡ଼ ଅଏଲ୍ ନେବେ। ଯଦି ଆପଣଙ୍କ ପାଖରେ କଡ଼ି ପତ୍ତା ଅର୍ଥାତ୍ ଭେସୁଙ୍ଗା ପତ୍ର ଅଛି, ତାହେଲେ ଆପଣ ତାକୁ ବି ନେଇପାରିବେ। କେବଳ ନେବେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଆଉ କିଛି ବି ପାଉଡ଼ର ନେବେନି, ଟେଷ୍ଟ ଭଲ ଆସିବନି। ଏଇ ଚକଟାଟାକୁ ପୁରାପୁରି ପ୍ଲେନ୍ କରିବେ, ନହେଲେ ଭଲ ଲାଗିବନି। ମୁଁ ଏଇଟା ପିଆଜରେ କରୁଛି, ଆପଣମାନେ ଚାହିଁଲେ ରସୁଣରେ ବି ଫୁଟେଇ ପାରିବେ। ତାକୁ ଟିକିଏ ହେବା ପାଇଁ ଛାଡ଼ିଦେବା। ଆଉ ଟିକିଏ ଆପଣଙ୍କର ଚଟପଟା ଯେମିତି ଚାହୁଁଛନ୍ତି, ଟିକେ ଯଦି ଅଧିକ ପାଣି ଚାହୁଁଛନ୍ତି ତ ପାଣି ଦେଇପାରିବେ। ଦେଖନ୍ତୁ, ଟିକେ ଟିକେ ମୋର ରହିଯାଇଛି। ସେଇଟା ପୁରା ଗ୍ରାଇଣ୍ଡିଙ୍ଗ କରିଦେଲେ ଆହୁରି ଭଲ ହେବ। ଏଟାକୁ ଆମ ପଟରେ ଘରେ କହନ୍ତି ଆଳୁ ଡାଲି। ମାନେ କିଛି ବି ଯେତେବେଳେ ନଥିବ, ୟା ସାହାଯ୍ୟରେ ଆମେ ଭାତ ବି ଖାଇପାରିବା ଆରାମସେ। ଯେହେତୁ ମୁଁ ଗ୍ରୀନ୍ ଚିଲି ଟମାଟୋରେ ଆଡ଼୍ କରିଛି, ଇଏ ବି ସେ ଟମାଟୋ ଗ୍ରେଭି ବି ୟା ଦେହରେ ଆଡ଼୍ ହେବ, ତ ସେଥିପାଇଁ ମୁଁ ଅଲଗା ଆଉ ନେଉନି। ଆପଣମାନେ ଚାହିଁଲେ ରେଡ଼୍ ଚିଲି ନେଇପାରିବେ। ଦେଖନ୍ତୁ, ଆ ଦେହରେ ମୁଁ ଟମାଟୋର ଯେଉଁ ଗ୍ରେଭିଟା କରିଥିଲି, ତା ଦେହରେ ଆଡ଼୍ କରିଛି। ଆପଣ ଟମାଟୋ ଯେତିକି ଖଟା ଲାଗେ, ସେଇ ଅନୁସାରେ ନେବେ। ଆ ଦେହରେ ତ ତାପରେ ଧନିଆ ପତ୍ର ଟିକେ ଦେବେ ତା ଉପରେ, ସେ ବହୁତ ସୁନ୍ଦର ଲାଗିବ। ତ ସବୁଥିରେ ଆପଣ ଆକୁ ଖାଇପାରିବେ। ସ୍ୱାଦ ଅନୁସାରେ ଲୁଣ ନିହାତି ଦେବେ। ମୁଁ ଆଳୁ ଚକଟାରେ ଯେଉଁଟା ବନେଇଲି ଗ୍ରେଭିଟା ଆଳୁର, ସେଥିରେ ଲୁଣ ଦେଇଥିଲି। ଆପଣ ଲୁଣ ଦେଇଦେବେ। ଖାଇଲା ବେଳେ ବ୍ଲାକ୍ ସଲ୍ଟ ଟିକେ ଦେବେ। ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲଟିଏ, ବହୁତ ଭଲ ଭଲ ଖାଇବା ଆପଣମାନଙ୍କୁ ମିଳିବ ଦେଖିବା ପାଇଁକି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସେୟାର କରନ୍ତୁ। ଦେଖନ୍ତୁ, ଆପଣ ଯଦି ସେୟାର ନ କରିବେ ନା, ଆପଣଙ୍କ ପାଠ ରାଣ।